ନନାଙ୍କର ଯେଉଁ ଆଜି ମୁଁ ତାଙ୍କୁ କେବେ ସେ ଆଜି ବି ଗୋଟେ ଲିଭିଂ ଲେଜେଣ୍ଡ ସବୁବେଳେ ରହିବେ ଆଉ ମୁଁ ଭାବୁଛି ମୁଁ ତାଙ୍କୁ କେବେ ଏଇ ଯେଉଁ ଲେଟ୍ ପ୍ରଫୁଲ୍ଲ କରାଖି ଆଇ ଡୋଣ୍ଟ ଥିଙ୍କ ହି ସୁଡ୍ ବି ଏଭର୍ ଆଡ୍ରେସ୍ କାରଣ ଲିଭିଂ ଲେଜେଣ୍ଡ କେବେ ତାଙ୍କର ଯଶ କେବେ ଯାଏନି କିନ୍ତୁ ତାଙ୍କୁ ଆଜି ଆଇ ଥିଙ୍କ ମୁଁ ସବୁଠୁ ବଡ଼ କଥା ହେଉଛି ଆମେ ସିନା ତାଙ୍କର ପିଲା ଛୁଆମାନେ କିନ୍ତୁ ଏଇ ଯେଉଁ ସମସ୍ତେ ପୃଥିବୀର ବି ଚାରିଆଡ଼େ ଯେଉଁମାନେ ସବୁ ଆସିଛନ୍ତି ତାଙ୍କର ସ୍ନେହ ସେମାନଙ୍କ ବ୍ଲେସିଂସ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଦେଖିବା ପୁରୀର ହିଁ ପୁଅ ଥିଲେ ସିଏ ଜଗନ୍ନାଥଙ୍କ ପୁତ୍ର ଥିଲେ କାରଣ ସେ ପାଞ୍ଚ ବର୍ଷ ତା ବାପାଙ୍କୁ ହରେଇଥିଲେ ମୁଁ ସବୁବେଳେ ଭାବୁଥିଲି ତାଙ୍କୁ କହେ ନନା ଜଗନ୍ନାଥ ତମେ ହିଁ ତାଙ୍କ ପୁତ୍ର ଫାଇଭ୍ ଇୟର୍ସ ଯିଏ ଜଣେ ବା ତାଙ୍କର ପିତାଙ୍କୁ ହରେଇଥିଲେ ତାଙ୍କ ମା ସେତେବେଳେ 19 ବର୍ଷ ଥିଲେ ସିଏ ନିଜେ ଗୋଡ଼ରେ ସେଲ୍ଫ ମେଡ୍ ମ୍ୟାନ୍ ମାନେ ୟୁନିକ୍ ତାଙ୍କୁ ବହୁତ ସମ୍ମାନ କରନ୍ତି ଆଉ ତାଙ୍କୁ ବହୁତ ଖାଲି କଳାକାର ନୁହଁ ମ୍ୟୁଜିକ୍ ଡାଇରେକ୍ଟର ପ୍ରଡ୍ୟୁସର ସେଠି ବହୁତ ସମ୍ମାନ କରନ୍ତି ତେଣୁ ତାଙ୍କର ସେ ଯେଉଁ କଳା ସେ ଯେଉଁ ନିପୁଣତା ସେ ତାଙ୍କର ସେ ଯଶ ସବୁବେଳେ ପାଇଁ ସେ ବହୁତ ୟୁନିକ୍ ଥିଲେ ତାଙ୍କର ଯେଉଁ କମ୍ପୋଜିସନ୍ ତାଙ୍କ ଇଂଲିଶରେ କୁହାଯାଏ ଜ୍ୟାକ୍ ଅଫ୍ ଅଲ୍ ଟ୍ରେଡ୍ସ ମାଷ୍ଟର ଅଫ୍ ଅଲ୍